ଦେଖନ୍ତୁ, ଓଡ଼ିଶା ପାଇଁ ତ ଏକ ଅପୂରଣୀୟ କ୍ଷତି, ଏ ପିଢ଼ି ପରେ ପିଢ଼ି ଚାଲିବ। କାହିଁକିନା ସେ ପିଢ଼ିର ଆଉ ଜଣେ ମାତ୍ର ଅଛନ୍ତି, ସେ ହେଉଛନ୍ତି ପ୍ରଣବ କିଶୋର ପଟ୍ଟନାୟକ। ଅକ୍ଷୟ ମହାନ୍ତି ଗଲେ, ଶାନ୍ତନୁ ମହାପାତ୍ର ଗଲେ, ପ୍ରଫୁଲ୍ଲ ଭାଇନା ବି ଗଲେ, ତେଣୁ ସିକନ୍ଦର ଲାମ ମଧ୍ୟ ଗଲେ, ରଘୁନାଥ ପାଣିଗ୍ରାହୀ ଗଲେ। ତେଣୁ ସମୟ ଆସିବ, କ୍ରମାନୁକ୍ରମେ ସମସ୍ତେ ଯିବେ। ଇଏ ଆମର ପୂର୍ବ ପିଢ଼ି, ଯେଉଁ ପିଢ଼ିରୁ ଆଧୁନିକ ଭଜନ ଫିଲ୍ମ ନିଶ୍ଚିତ ଭାବରେ ଜୀବନ୍ତ ଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ଗୀତ ମଧ୍ୟ ଜୀବନ୍ତ ଅଛି। ତା ପର ପିଢ଼ି ଆମେ, ଆମ ପର ପିଢ଼ିମାନେ ମଧ୍ୟ ପ୍ରସ୍ତୁତ। ତେଣୁ ତାଙ୍କର ଅବର୍ତ୍ତମାନକୁ ଆମେ ସହ୍ୟ କରିବା କଷ୍ଟ, କାହିଁକିନା ମୁଁ ବ୍ୟକ୍ତିଗତ ଭାବରେ କହିବି, ମୋ ପାଇଁ ତାଙ୍କର ଅବର୍ତ୍ତମାନ ନାହିଁ। କାହିଁକିନା ତାଙ୍କର କମ୍ପୋଜିସନ୍, ତାଙ୍କ ସହିତ ମିଶିବା, ତାଙ୍କ ଗୀତ, ସେ ମୋ ପାଖରେ ରହିଛି। ଯେତେବେଳେ ମୁଁ ଭାବିବି, ଭାଇନା ମୋ ପାଖରେ ଥିବେ।